ହାଏ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ଏତେ ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୋତେ ବହୁତ ଜ୍ୱର ହେଉଥିଲା, ଭିଡ଼ିଓ ଯାକ ବନେଇ ପାରୁନଥିଲି। ଆଉ ସାଙ୍ଗମାନେ, ଆଜି ଏମିତି କିଛି ତ ଚାଲିଛି, କାମ ବି ବହୁତ ଟାଇଟ୍ ଚାଲିଛି। ସେମିତି ହେଇକି ମୁଁ ଆଉ ତ ଦେହ ବି ଭଲ ନାହିଁ, ସେମିତି ହେଇକି ମୁଁ ଭିଡ଼ିଓ ଯାକ କରି କରୁନି। ହେଲାଣି 2-3 ସପ୍ତାହ ହେଲାଣି, ଭିଡ଼ିଓ ଗୋଟେ ବି ଅପଲୋଡ଼ କରିନାହିଁ। କାହିଁକି ମୁଁ ଆଜି ମୁଁ ଭାବିଲି କି ଆଜି ମୁଁ ସାଙ୍ଗମାନଙ୍କୁ ଟିକେ ମୋ ବିଷୟରେ କିଛି ସେୟାର କରିବି ବୋଲି ଭାବିଲି। ସାଙ୍ଗମାନେ, ଫାଇନାଲି ଆଜି ତ ସଣ୍ଡେଟା, ସେଥିପାଇଁ ବୋଲିକି କଷ୍ଟମର୍ ଟିକେ କମ୍ ଥିଲେ। ସେମିତି ହେଇକି ମୁଁ 2ଟାରେ ମୁଁ ରେଷ୍ଟ ପଳେଇ ଆଇଲି, କାମ ସକାଳର ଯାହା କାମ କରିଦେଇକି। ଫାଇନାଲି ସାଙ୍ଗମାନେ, ମୁଁ ଆଉ ଗାଁକୁ ବି ଯିବାର ସମୟ ଆସୁଛି। ମୁଁ ଡିସେମ୍ବର 20 ତାରିଖରେ ମୋର ଟ୍ରେନ୍ ଅଛି ସାଙ୍ଗମାନେ। ସୋ ମୁଁ ଫାଇନାଲି ମୁଁ ଏବେ 20 ଦିନ ପାଇଁ ଛୁଟି ନେଇକି ଯାଉଛି। ଫାଇନାଲି ଏଇ ରୁମ୍ଟାକୁ ମୁଁ ଚେଞ୍ଜ କରିବି ବୋଲିକି ମୁଁ ଭାବୁଛି, କାହିଁକିନା ରୁମ୍ଟା ଏତେ ଇଏ ନାହିଁ, ଭଲ ନାହିଁ। ବାଥରୁମ୍ ହେଲେ ତଳକୁ ଯିବାକୁ ପଡ଼ୁଛି। ଏମିତି ହେଇକି ବହୁତ ଅସୁବିଧା ହେଉଛି। ଗାଧା ଫାଧା ପାଇଁ ବି, ଧୁଆ ଧୁଇ ପାଇଁ ବି ତଳକୁ ଯାଇକି ଟିକେ ଗାଧା ଫାଧା କରିବାକୁ ଟିକେ ଅଳସୁଆ ଲାଗି ଯାଉଛି, କାମ କରିକି ହାଲିଆ ହେଇକି। ସେମିତି ହେଇକି ସାଙ୍ଗମାନେ, ଟିକେ ମୁଁ ଏ ରୁମ୍ଟାକୁ ଚେଞ୍ଜ କରିବି ଆଉ ଭଲ ରୁମ୍ଟା ନେବି ବୋଲି ଭାବିଛି। କନଫର୍ମ ତ ହେଇନାହିଁ, ଏ 15 ତାରିଖରେ କନଫର୍ମ କରିବି, କାହିଁକିନା 15 ଭିତରେ, 15 ସୁଦ୍ଧା ମୁଁ ଗୋଟେ ରୁମ୍ ଗୋଟେ ଖୋଜିବି। ତାପରେ ଗାଁକୁ ଯିବି। ଗାଁକୁ ଯାଇକି 20 ଦିନ ପାଇଁ ଛୁଟି ନେଇକି ଆସିବାକୁ ପଡ଼ିବ, କାହିଁକିନା କାମ ଲୋକ ଆଉ କାମ ନ କଲେ ଆଉ ଚଳି ହେବନି। ତ ପରିସ୍ଥିତି ଏମିତି ସାଙ୍ଗମାନେ, ବହୁତ ନା ଘରେ ରହିଲେ କି ନା କି କାମ ନା କ'ଣ, ସେମିତି ହେଇକି ବେକାର ଘରେ ରହି ହେଉଛି। ସେମିତି ହେଇକି ଘରେ ବେକାର ରହିଲା ବଦଳରେ ଆମେ କିଛି କିଛି କାମ ବାହାରକୁ ଯାଇ କିଛି କିଛି କାମ କରିବାକୁ ପଡ଼ିବ। ସେମିତି ହେଇକି ସାଙ୍ଗମାନେ, ଆଉ ଗାଁରେ ତ କାମ ଜାଣିଥିବେ ଆପଣମାନେ। ଯଦି ଗାଉଁଲି ଜାଗାରେ ରହୁଛନ୍ତି, ତେବେ ଆପଣମାନେ ନିଶ୍ଚୟ ଜାଣିବେ, କାହିଁକିନା ଗାଁରେ କେତେ କାମ ହେଲେ ବି ପଇସା ଭଲ ହେବ ନାହିଁ। ଏମିତି ସେମିତି ବହୁତ ପରିସ୍ଥିତି ଯଦ୍ୱାରା ଆମେ ତ ମୁଁ ତ ଛୋଟ ଗାଁରୁ ବିଲଙ୍ଗ କରୁଛି। ତ ସାଙ୍ଗମାନେ, ମୁଁ ଫାଇନାଲି ତ ଏମିତି ଭାବିଛି ମୁଁ ଯାଇକି ଆଇବି ବୋଲିକି, କାହିଁକିନା ଗାଁର କାମ କଲେ କିଛି ଗୋଟେ ଦୁଇ ପଇସା ବି ହେଉନାହିଁ, ଆଉ ହେଲେ ବି ସେଟା ଜଲ୍ଦି ଆକେ ଖର୍ଚ୍ଚ ହେଇଯାଉଛି। ଏଠି ହେଲେ କାମ 2-3 ମାସ କାମ କରିକି ଆଉ ମାସକ ମାସ ପଇସା ନେବାଟା ହିଁ ଭଲ, କାହିଁକିନା ମାସକୁ ପଇସା ନେଲେ ପଇସା ସିଧା ରହିଯିବ, ଗାଁରେ ହେଲେ ଖର୍ଚ୍ଚ ବାର୍ଚ୍ଚ ହେଇଯାଉଛି। ସେମିତି ହେଇକି ସାଙ୍ଗମାନେ, ଫାଇନାଲି ମୁଁ ଯାଇକି ଆଇବି ଆଉ ଫ୍ଲାଟ୍ଟା ଖୋଜା ଚାଲିଛି। ଆପଣମାନଙ୍କ ସହିତ ସେୟାର କରିବି ରୁମ୍ଟା କେମିତିଆ ରୁମ୍, ଦେଖିବେ ସେ ଦିନ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ଏକା। ମୋତେ ବହୁତ ଟାଇଟ୍ ଲାଗିଛି, କାହିଁକିନା କାମ ହାଲି ହେଇଛି ଆଉ ଟିକେ ଜ୍ୱର ବି ହେଉଛି। ସେମିତି ହେଇକି ମୁଁ ଟିକେ ଏବେ ରେଷ୍ଟ କରିବି ଆଉ କିଛି ଆପଣମାନଙ୍କୁ ସେ ରୁମ୍ କେମିତିଆ ରୁମ୍ ନେବି କ'ଣ ନାହିଁ, ସେଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ସାଙ୍ଗମାନେ, ଆଜିର କଥା ଏମିତି ଥିଲା ଆଉ ଏମିତି ଚାଲୁଛି ସାଙ୍ଗମାନେ, ଦୁଃଖେ ସୁଖେ। ଆପଣମାନେ ଯଦି ବାହାରେ ଆସିକି କାମ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ବୁଝୁଥିବେ କି ମୋ ପରିସ୍ଥିତି କେତେ କେମିତି ଚାଲୁଛି। ସୋ ଭିଡ଼ିଓ ଟିକେ ଆମେ ଏତିକି ରଖିବା ସାଙ୍ଗମାନେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟା ବି ଦବାଇ ଦେବେ, କାହିଁକିନା ଭିଡ଼ିଓ ଯାକ ମୁଁ ଏମିତି ବନେଇବି ଆପଣଙ୍କର ସ୍ନେହ ପ୍ରେମ ହେଲେ। ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଏକା। ମିଳିବା ନେକ୍ସଟ ବ୍ଲଗ୍ରେ।